ଆପଣମାନଙ୍କ ପାଖରେ ଯଦି ମାଟି କମ୍ ଅଛି, ତାହେଲେ ଏମିତି କରିବେ। ପ୍ରଥମେ ତାକୁ ଯେଉଁ ହୋଲ୍ ଅଛି, ପ୍ରଥମେ ଖପରା କିମ୍ବା ଟେକା ରଖିଦେବେ। ତାପରେ ଶୁଖିଲା ପତ୍ର ଦେବେ। ଶୁଖିଲା ପତ୍ର ଦେଇସାରିଲା ପରେ କିଛି ପରିବା ଚୋପା ତା ଉପରେ ଦେବେ। ତା ଉପରେ ମାଟି ଆଉ ଗୋବର ଖତ ମିଶାଇକି ଦେଇଦେବେ। ଏଇଟା ମୁଁ ଅପରାଜିତା ଗଛ ଲଗେଇବି ବୋଲି ମାଟି ପ୍ରସ୍ତୁତ କରିଛି। 2ଟା ପଟ୍ରେ ମୁଁ କରିଛି। ଏଇଟା ନର୍ସରୀରୁ, ଏଇଟା ବ୍ୟାଗ୍ଟା ଥିଲା ମୋର, ଆଣିଥିଲି ଗଛ। ଆଉ ଗୋଟେ ହେଲା ପଟ୍ରେ। ଏ 3ଟା ଗଛ ମୋର ପୁରା ବଡ଼ ହେଇଯାଇଛି। ପୁରା ତା'ର ଲତା ବି ମାଡ଼ିଗଲାଣି, ଛନ୍ଦୁରି ଛନ୍ଦୁରି ହେଇଗଲାଣି। ତାକୁ ମୁଁ ଧୀରେ ଭାବରେ ତାକୁ ସବୁ ବାହାର କରିବି। ତା ମୂଳରୁ ଗୋଟିଏ ବାହାର କରିବି, 2ଟା ବାହାର କରିବି, ଗୋଟିଏ ରଖି, 3ଟି ଗଛ। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି ମଞ୍ଜି। ଭଲ ତୋଫା ଅପରାଜିତା। ତା'ର ବାଇଗଣିଆ ଫୁଲ ଗୋଟେ ଅଛି, ଆଉ ଗୋଟେ ପିଙ୍କ କଲର୍ ଫୁଲ ଅଛି, ଗୋଟେ ରେଡ଼୍ କଲର୍ ବି ଅଛି। ମାନେ ଭଲ ଫୁଲ। ଦେଖିବା ତା'ର କେମିତି ଫୁଲ ହେଉଛି, ମୁଁ ତ ଜାଣିନାହିଁ। ତା'ର ମଞ୍ଜି ତ ପକାଇଥିଲି, ଉଠିଥିଲା ଗଛ। ଫୁଲ ହେଲେ ଜାଣିବି। ତାକୁ କିଛି ଫଙ୍ଗସାଇଟ୍ ପାଉଡ଼ର ଦେଇକିରି ମୁଁ ସେ ଗଛ ପୋତି ଦେଇ, ପାଣି ଦେଇ ଦେଇକି ଛାଇରେ ରଖିଦେବି। ତାପରେ ଦେଖିବି ବଞ୍ଚିବ କି ମରିବ। କାହିଁକି ନା ଜୋର ଖରା ହେଉଛି ନା, ଶୀତ ବି ପଡ଼ିନାହିଁ, ବର୍ଷା ବି ନାହିଁ। ଦେଖିବି ବଞ୍ଚିବ କି ନାହିଁ। ତାକୁ ଛାଇରେ ରଖିଦେବି।